नमस्कार, कृषि दर्शन कार्यक्रम को आपण मानक स्वागत। विश्ववासी मुहरें आहार देवाई चाषी टीए सका सका बाहरी जाए क्षेत्र को मनरे तार आमोद तुंडे थाए उन्मादिया संगीत बुणा बेहुड़ा बेउषण बिल पछे व्यस्त रहे से क्षेत्र फेर बेले मथार बही आनी सबुज घास बोझ गृहपात प्राणी मानी मनरे न थाए श्रम क्लांति रही थाए बर्षक अन्न संस्थान कर उच्चकित प्रफुल्लता ये होची अमर चाषी भाई से चाषी भाई मुहरे हस फोटाइबापी आमर प्रयास कार्यक्रम जार ना कृषि दर्शन। गणित जपरी सूत्र जान लें जेकोसी जटिल गणित अति सहजरे समाधान हो पार ठीक सेमती कृषि कृषि संपर्कित सूचना जदि आम चाषी भाई टे जापे तेब से अधिक उत्पादन कर हाँ खाली अधिक उत्पादन कले हेबना उत्पादित सामग्री सठिक बजार मूल्य जानवा निहाती आवश्यक से आम कार्यक्रम रही कि कृषि खबर और बजार दर नमस्कार, कृषि खबर को स्वागत। समय अनुसार चाष क्षेत्र में आसी जुगांतकारी परिवर्तन चाषी भाई कठिन परिश्रम द्वारा आम राज्य कृषि एक स्वतंत्र परिचय सृष्टि करी कृषि क्षेत्र में आम चाषी भाई किभली अधिक रु अधिक सफलता आनी पार से आम दे कि गुरुत्वपूर्ण कृषि खबर से ही कि गुरुत्वपूर्ण खबर को नहीं आम स्वतंत्र कार्यक्रम कृषि खबर। कृषक क्षेत्र प्रदर्शनी महुमाछी पालन पनीपरिया फसल चाषर सफलता आलु किसम कुफ्री बादशाह स्वयंचालित धानकटा जंत्र प्रधानमंत्री फसल बीमा योजना फूल रप्तानी एवं पाणीपाग कृषक मानक पाखरे चाषबास संबंधी ज्ञानकौशल पहुंचाइबा पई ओयुएटी पक्षरु राज्यर विभिन्न स्थान रे कृषक क्षेत्र प्रदर्शनी मान आयोजन करा जाउछि। चाषबासर नुआ कौशल कृषि जंत्रपाती व्यवहार विशेषकर बलदटना कृषि जंत्रपाती व्यवहार नहीं प्रशिक्षण प्रदान करा जाउछि। ओयुएटी अधीनस्थ कृषि यांत्रिक महाविद्यालय पशु शक्तिर सद्विनियोग संबंधी सर्वभारतीय गवेषणा प्रकल्प पक्षरु एही क्षेत्र प्रदर्शनी मान आयोजन करा जाउछि। उन्नत मानर लंगल ओयुएटी जुआड़ी विभिन्न प्रकार धाड़ीबुणा जंत्र उन्नत धरणर मई एवं अन्यान्य बलदटना जंत्र संपर्क में क्षेत्र प्रदर्शन तालीम एवं क्षेत्र में व्यवहार कर चाषी मानक देखाई दि जाउछि। एही सब जंत्रपाति व्यवहार कर क्षुद्र और नाममात्र चाषी मैंने बेश लाभवान होती। महुमाछी पालन माध्यम रे आत्मनिजुक्तिर जथेष्ट सुजोग रही फसल क्यारी बा फल और फूल बगिचार चारिपटे किछि महुबाक्स रखिदेले अन्यान्य फसल सहित एथिरु मध्य लाभ मिलिथाय। महुमाछी पालन संपर्क रे ओयुएटी पक्षरु तालीम प्रदानर व्यवस्था करा जायछि। महुबाक्स एवं महुमाछी दल मध्य जोगाइ दिया जाउछि। पुणि फसल क्यारीर निकटरे महुमाछी रखिबा द्वारा एमाने पराग संगमरे सहायता करथांती तेणु चाषी भाई माने एथिप्रति ध्यान देवा आवश्यक। ऋतुकालीन पनीपरिया फसल चाषर आम चाषी भाई माने भल आय करुछंती कारण भल बजार दर जोगु सरल फसल चाष कर सेमाने भल आय करिबाकु सक्षम होउछंती। एबे बजार रे फुलकोबी मूला बीन्स शाग आदिरु भल लाभ मिलुछि। सेहीपरि सिंब कलरा लंका एवं बैगण आदि फसलर मध्य भल लाभ मिलुथिबा बेले आगकु अमल वृद्धि पाइले आहुरी अधिक आय हेब तेणु पर्यायक्रमे एही सब फसल चाष कले चाषी भाई माने अधिक आय करिपारिबे। आम राज्यर अनेक अंचल
ବିଶେଷକରି ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ ଏହିସବୁ ପନିପରିବା ଫସଲ ଚାଷ କରି ଅଧିକ ଆୟ କରୁଛନ୍ତି। ସେମାନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ଶିକ୍ଷକଙ୍କ ଛୋଟ ଛୋଟ ଉପଦେଶ ଜୀବନରେ ଆଣିଥାଏ ବିରାଟ ପରିବର୍ତ୍ତନ। ଠିକ୍ ସେହିଭଳି କୃଷିରେ ମଧ୍ୟ ଏମିତି କିଛି ତଥ୍ୟ ଅଛି ଯାହା କୃଷିକୁ କରିଥାଏ ଉନ୍ନତ। ଆସନ୍ତୁ ସେମିତି କିଛି ଖବର ଜାଣିବା ସଂକ୍ଷେପରେ। ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଆଳୁ କିସମ କୁଫ୍ରି ବାଦଶାହା ଠିଆ ଧାନ କାଟିବା ପାଇଁ ସ୍ୱୟଂଚାଳିତ ଧାନ କଟା ଯନ୍ତ୍ର। ଏହି ଯନ୍ତ୍ର ବ୍ୟବହାର କରି 2 ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇପାରୁଛି। ପ୍ରାକୃତିକ ବିପର୍ଯ୍ୟୟ ଜନିତ ଫସଲ ହାନିର ଭରଣା ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆମ ଦେଶରୁ ବିଦେଶକୁ ଫୁଲ ରପ୍ତାନୀ ପରିମାଣ ବୃଦ୍ଧି। ଗତ 5 ମାସରେ ଏହା ପ୍ରାୟ 6,000 ଟନ୍ରେ ପହଞ୍ଚିଛି। ଚାଷୀଟିଏ ପାଣିପାଗକୁ ଆଖି ଆଗରେ ରଖି ଚାଷ କରେ। ପାଣିପାଗର ସ୍ଥିତି ନଜାଣି ଚାଷ କଲେ ସେ ଅନେକ କ୍ଷତିକୁ ସାମ୍ନା କରିଥାଏ। ତେବେ ଆମ ଚାଷୀ ଭାଇକୁ ପାଣିପାଗ ସମ୍ବନ୍ଧରେ ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରଖିଛୁ କିଛି କୃଷି ସମ୍ବନ୍ଧୀୟ ପାଣିପାଗ ଖବର। ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 19 ଓ ସର୍ବାଧିକ 27 ଡିଗ୍ରୀ ସେଲସିୟସ, କେନ୍ଦୁଝର 12 ଓ 28, ନୂଆପଡ଼ା 14 ଓ 28 ଏବଂ ରାୟଗଡ଼ା ସର୍ବନିମ୍ନ 15 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ। ବାଇଗଣ ଫସଲ 30 ଦିନର ହୋଇଯାଇଥିଲେ କୋଡ଼ାଖୋସା କରି ଘାସ ବାଛି ଦିଅନ୍ତୁ ଏବଂ ଏକର ପ୍ରତି 30 କିଲୋଗ୍ରାମ ୟୁରିଆ ଏବଂ 20 କିଲୋଗ୍ରାମ ପଟାସ ସାର ଦେଇ ହୁଡ଼ା ଟେକି ଦିଅନ୍ତୁ। କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇ କୃଷିକୁ ବ୍ୟବସାୟିକ ଭିତ୍ତିରେ ବ୍ୟବହାର କରୁଛନ୍ତି। ଚାଷୀଟିଏ ବିକ୍ରି କରୁଥିବା ନିଜ ଉତ୍ପାଦିତ ସାମଗ୍ରୀର ଚାହିଦା ଓ ସଠିକ୍ ମୂଲ୍ୟ ଜାଣିପାରିଲେ ସେ ବେଶ ଲାଭବାନ ହେବ। ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ରଖିଛୁ ବଜାର ଦର। ଆସନ୍ତୁ ସେସବୁ ଉପରେ ନଜର ପକାଇ ନେବା। କୃଷିଜାତ ଦ୍ରବ୍ୟର ବିକ୍ରିବଟା ପାଇଁ ସରକାରଙ୍କ ପକ୍ଷରୁ କୃଷକ ବଜାର ଓ ନିୟନ୍ତ୍ରିତ ବଜାର କମିଟିମାନ ପ୍ରତିଷ୍ଠା କରାଯାଇଛି। ଏହା ମାଧ୍ୟମରେ ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। ଏବେ ଆସନ୍ତୁ ନଜର ପକାଇ ନେବା ରାଜ୍ୟର ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷିଜାତ ଦ୍ରବ୍ୟର ବଜାର ଦର। କାକୁଡ଼ିର ବଜାର ଦର। ବାହାଡ଼ ଜିଲ୍ଲାରେ କାକୁଡ଼ି କ୍ୱିଣ୍ଟାଲ ପିଛା 2400ରୁ 2600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି। ବେତନଟିରେ ଏହି ଦର 1800ରୁ 2000 ଟଙ୍କା ଥିବାବେଳେ ହିନ୍ଦୋଳରେ 2000ରୁ 2500 ଟଙ୍କା ରହିଛି। ତେବେ ଯାଜପୁରରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 1200ରୁ 1500 ଟଙ୍କା ଦରରେ ମିଳୁଛି। ବଜାର ଦର ଆଜି ପାଇଁ ଏତିକି। ନମସ୍କାର। ସାଧାରଣତଃ ଆମ ଚାଷୀ ଭାଇମାନେ ଧାନ ଚାଷ, ଆଖୁ ଚାଷ, ବିଭିନ୍ନ ପ୍ରକାରର ଚାଷ କରିଥାନ୍ତି। ତେବେ ଫସଲ ଅମଳ ପରେ ଯେଉଁ ବର୍ଜ୍ୟବସ୍ତୁଟି ରହିଯାଇଥାଏ ଚାଷୀ ଭାଇମାନେ ତା'ର ଠିକ୍ ପରିଚାଳନା କରିପାରନ୍ତି ନାହିଁ, ଯାହାଦ୍ୱାରା କି ପରିବେଶ ଦୂଷିତ ରୁହେ। ବର୍ଜ୍ୟବସ୍ତୁର ସଠିକ୍ ପରିଚାଳନା କିପରି କରିବା ଚାଲନ୍ତୁ ଦେଖିବା ଏହା ଉପରେ ଆଧାରିତ ଏକ କାର୍ଯ୍ୟକ୍ରମଟିଏ। ଫସଲରୁ ଆବଶ୍ୟକ ହେଉଥିବା ଦ୍ରବ୍ୟଟି ଚାଷୀ ଭାଇଟି ନେଇସାରିଲା ପରେ ତା'ର ଅନେକ ପରିମାଣରେ ଅବଶେଷ ମଧ୍ୟ ରହିଯାଏ। ଯେପରିକି ଆମର ଧାନରୁ ଧାନ ଆମେ ନେଇଯାଆନ୍ତି, ନଡ଼ାକୁ ଆମେ ବିଶେଷ ଭାବରେ ବ୍ୟବହାର କରିନଥାଉ। ସେହିପରି ମକା ଫସଲରେ ମକାକୁ ନେଇଯାଇଥାଉ ତୋଳିକି, ତାପରେ ତା'ର ଗଛ ଗୁଡ଼ିକ ରହିଯାଇଥାଏ ଫସଲରେ। ଏହିପରି ଯେତେ ପ୍ରକାର ଫସଲ ଅଛି ଚାଷରେ, ଅଧିକାଂଶ ଫସଲର ତା'ର ଯେଉଁ ଅଧିକ ଦରକାର ହେଉଥିବା ଫଳ ବା ମଞ୍ଜି ଗୁଡ଼ିକ ଆମେ ନେଇଯାଇଥାଉ, ଅବଶେଷ ଗୁଡ଼ିକ ଆମେ ବ୍ୟବହାର କରୁନାହୁଁ। ଏଣେ ତେଣେ ଫିଙ୍ଗି ରାସ୍ତାଘାଟ ମଳିଆ ହୁଏ ବା ଘର ଚାଷୀ ଭାଇଟିର ଘର ଅଗଣା ମଧ୍ୟ ଅପରିଷ୍କାର ହୋଇଥାଏ। ଆମେ ଆକଳନରୁ ଦେଖିଛୁ ଏହିପରି 100 ଟନ୍ କୃଷି କ୍ଷେତ୍ରରୁ ବର୍ଜ୍ୟବସ୍ତୁ ବାହାରୁଛି। କିନ୍ତୁ ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ଯଦି ଚାଷୀ ଭାଇଟିଏ ବା ଆମର କୌଣସି ଗୋଷ୍ଠୀ ବା ସଂସ୍ଥା ଏହାକୁ ଯଦି ଠିକ୍ ଭାବରେ ବିନିଯୋଗ କରନ୍ତି, ଏହାକୁ ଆମେ ଅନେକ ଭଲ ଉପାୟରେ ବିନିଯୋଗ କରିପାରିବା। ଯଥା ଏହାକୁ ଆମେ ଖତ ଭାବରେ ବ୍ୟବହାର କରିପାରିବା, ଦ୍ୱିତୀୟରେ ଆମର ପଶୁ ଆହାର ଭାବରେ ବ୍ୟବହାର କରିପାରିବା, ତାପରେ ଆମେ ଶିଳ୍ପ ବା କଳକାରଖାନାର ଆମର କଞ୍ଚାମାଲ ହିସାବରେ ବ୍ୟବହାର କରିପାରିବା, ଗୃହ ନିର୍ମାଣ କ୍ଷେତ୍ରରେ ଆମକୁ ବ୍ୟବହାର କରିପାରିବା, ତାପରେ ପଶୁ ଆହାର ଭାବରେ ଏହାକୁ ମଧ୍ୟ ବ୍ୟବହାର କରିପାରିବା। ସାଧାରଣ ଆମର ଛତୁ ଚାଷ ଯେଉଁ ହେଉଛି, ଛତୁ ଚାଷରେ ବହୁଳ ପରିମାଣରେ ନଡ଼ା ବା ଫସଲର ଅବଶେଷ ଆବଶ୍ୟକ ହେଉଛି, ସେଥିରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମେ
ଏହାକୁ ଖତ ହିସାବରେ ଯଦି ବ୍ୟବହାର କରିବା, ଜୈବ କୃଷିର ମୁଖ୍ୟ ଅଂଶ ହେଉଛି ଖତ। ଏହାକୁ ଚାଷୀ ଭାଇଟିଏ ତାର ଯେଉଁ ଆବଶ୍ୟକ ଅଂଶଟି ଫସଲରୁ ନେଇଗଲା ପରେ ଅବଶେଷ ଗୁଡ଼ିକ ସେଇ କ୍ଷେତରେ ମିଶାଇଦେଲେ ସିଏ ଭଲ ହୋଇପାରିବ। ଧରାଯାଉ ଧାନ କାଟିଲା ସମୟରେ ଧାନ କେଣ୍ଡାଟିକୁ ନେଇଯିବ ଏବଂ ତାର ଯେଉଁ ନଡ଼ା ଅଂଶଟିକୁ ଫସଲ କ୍ଷେତରେ ଛାଡ଼ିଦେବ। କ୍ଷେତରେ ତାକୁ ଛୋଟ ଛୋଟ ଖଣ୍ଡରେ ଯଦି ପରିଣତ କରିପାରିଲା ଭଲ, ଏବଂ ମାଟିର ବତଳ ଦେଖି ଅମଳ ପରେ ତୁରନ୍ତ ତାକୁ ଚାଷ କରି ମାଟିରେ ମିଶାଇ ଦେବା ଦରକାର। ମାଟିରେ ବତଳ ଥିବା ଅବସ୍ଥାରେ ମିଶାଇଦେଲେ ଏହା ଖତରେ ପରିବର୍ତ୍ତନ ହୋଇଯିବ। ଏଥିପାଇଁ ପ୍ରାୟ ମାସରୁ ଦୁଇ ମାସ ସମୟ ଲାଗିବ। ଯଦି ସେପରି ନ କରିପାରନ୍ତି ଚାଷୀ ଭାଇମାନେ, ତାହେଲେ ସେ ନଡ଼ାଟିକୁ ନେଇ ଖତ ଗଦାରେ ତାକୁ ନିର୍ଦ୍ଦିଷ୍ଟ ପଦ୍ଧତିରେ ବା ଯେପରି ଭାବରେ ପାରମ୍ପରିକ ଭାବରେ ସେ ଖତ ପ୍ରସ୍ତୁତ କରୁଛନ୍ତି ସେଗୁଡ଼ିକୁ ଖତ କରିବା ଦରକାର। କିନ୍ତୁ ଏଠି ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ, ବିଶେଷ ଭାବରେ ଅନୁରୋଧ, ଯେ କୌଣସି ସମୟରେ ଚାଷର ବର୍ଜ୍ୟବସ୍ତୁକୁ କ୍ଷେତରେ ପୋଡ଼ିବା ଅନୁଚିତ। ପୋଡ଼ିବା ଫଳରେ ଏହା ଆମର ପରିବେଶକୁ ପ୍ରଦୂଷିତ କରୁଛି, ଯେଉଁ ଧୂଆଁ ବାହାରୁଛି ପରିବେଶ ପ୍ରଦୂଷିତ ହେଉଛି। ତା ଛଡ଼ା ଅଜାଣତରେ ଚାଷୀ ଭାଇ ବହୁ ମୂଲ୍ୟବାନ ଖାଦ୍ୟ ଉପାଦାନ ଯେଉଁ ଫସଲର, ତାକୁ ମଧ୍ୟ ତାକୁ ଧୂଆଁ ଆକାରରେ ଆକାଶକୁ ଛାଡ଼ି ଦେଉଛି। ଏଥିରେ ଅନେକ ପରିମାଣର ଖାଦ୍ୟ ଉପାଦାନ ଯଥା ଯବକ୍ଷାରଜାନ, ବୋରନ, ସଲଫର ଇତ୍ୟାଦି ରହିଛି। ସେଗୁଡ଼ିକ ମାଟିରେ ମିଶିବା ପରିବର୍ତ୍ତେ ସିଏ ଆକାଶକୁ ଯାଉଛି ଏବଂ ବାୟୁମଣ୍ଡଳ ପ୍ରଦୂଷିତ କରୁଛି। ଅନେକ ପରିମାଣରେ ଆମର ଯେଉଁ ଉପକାରୀ ଅଣୁଜୀବମାନେ ରହିଛନ୍ତି ମାଟିରେ, ସେମାନେ ମଧ୍ୟ ମରିଯାଉଛନ୍ତି। ଆମେ ଯଦି ଅଗ୍ନି ସଂଯୋଗ କରିବା, ନିଆଁ ଜଳିଲା ପରେ ଯେଉଁ ଉତ୍ତାପ ହେବ, ସେ ଉତ୍ତାପର ପ୍ରଭାବରେ ମାଟିର ଉପର ସ୍ତରରେ ଯେଉଁ ଅଣୁଜୀବ, ଜିଆ, ଏମାନେ ମଧ୍ୟ ମରିଯାଆନ୍ତି। ଏହିପରି ଭାବରେ ଅଜାଣତରେ ଆମେ ଅନେକ କ୍ଷତି କରୁ। ତେଣୁ କୌଣସି ପ୍ରକାର ପରିସ୍ଥିତିରେ ଆମେ ଫସଲର ଏଇ ମୂଲ୍ୟବାନ ଅବଶେଷକୁ କ୍ଷେତରେ ପୋଡ଼ିବା ଅନୁଚିତ। ଏଇ ଯେଉଁ ଅବଶେଷ ଗୁଡ଼ିକୁ ଆମେ ଶକ୍ତି ଉତ୍ପାଦନରେ ମଧ୍ୟ ବ୍ୟବହାର କରିପାରିବା। ଆମର ଅନେକ ଆଧୁନିକ ଏବେ ଜ୍ଞାନକୌଶଳ ଆସିଲାଣି, ନଡ଼ାରୁ ବା ଆମର ମକାର ଏରୁ ବା ଯେକୌଣସି ଫସଲର ଅବଶେଷକୁ ପଚାଇ ସେଥିରୁ ଇଥାନଲ, ମିଥାନଲ ଓ ଅନ୍ୟାନ୍ୟ ଜୈବ ଇନ୍ଧନ ମଧ୍ୟ ଆମେ ପ୍ରସ୍ତୁତ କରିପାରିବା। ତା ଛଡ଼ା ଏହାକୁ ଆମେ ଘର ତିଆରିରେ, ନଡ଼ା ଛପର ଘର ବା ଗୁହାଳ, ଆମର ଯେଉଁ ଗାଈ ଗୋରୁ ରହିବା ପାଇଁ ଗୁହାଳ, କୁକୁଡ଼ା ରଖିବା ପାଇଁ ଭାଡ଼ି, କିମ୍ବା ଆମର ଛତୁ ଚାଷ କରିବା ପାଇଁ ଯେଉଁ ଛୋଟ ଛୋଟ କୁଡ଼ିଆ କରିବାକୁ ପଡ଼ିଥାଏ ବା ଆଚ୍ଛାଦନ ଦେବାକୁ ପଡ଼ିଥାଏ, ଛାଇ କରିବା ପାଇଁ ପଡ଼ିଥାଏ, ସେଥିରେ ମଧ୍ୟ ଆମେ ତାକୁ ଭଲ ଭାବରେ ବ୍ୟବହାର କରିପାରିବୁ। ତା ଛଡ଼ା ଛତୁ ଚାଷରେ ଅନେକ ପରିମାଣରେ ନଡ଼ା ଆବଶ୍ୟକ ହେଉଛି। ସେଇ ନଡ଼ାକୁ, ସେଇ ଯେଉଁ ନଡ଼ାର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଏଇ ଫସଲର ଅବଶେଷକୁ ମଧ୍ୟ ବ୍ୟବହାର କରିପାରିବୁ। ସେହିପରି ଭାବରେ ପଶୁ ଆହାର, ଆମର ଯେଉଁ ବିରି, ମୁଗ, ଅନ୍ୟାନ୍ୟ ଡାଲି ଜାତୀୟ ଯେଉଁ ଫସଲ ରହିଲା, ତା'ର ଡାଲିଗୁଡ଼ିକ, ମଞ୍ଜିଗୁଡ଼ିକ ନେଇଗଲା ପରେ ତା'ର ଅବଶେଷକୁ ଆମେ ପଶୁ ଖାଦ୍ୟ ହିସାବରେ ଆମେ ବ୍ୟବହାର କରିବା। ଆଉ ପାରମ୍ପରିକ ଭାବରେ ଚାଷୀ ଭାଇଟିଏ ଜାଣେ ଯେ ନଡ଼ାରୁ କିପରି ଭାବରେ ଗୋଖାଦ୍ୟ ବା ତା'ର ଗାଈ ବଳଦମାନଙ୍କୁ ଖାଇବାକୁ ଦେବା ପାଇଁ ରଖିଥାଏ। ସେହିପରି ଭାବରେ ମୁଗ ବିରିର ଅବଶେଷଗୁଡ଼ିକ ଖୁବ୍ ମୂଲ୍ୟବାନ ଫସଲର, ଯେଉଁ ଅବଶେଷରେ ପ୍ରଚୁର ପରିମାଣରେ ପ୍ରୋଟିନ୍ ଥାଏ, ତେଣୁ ଏହି ପ୍ରୋଟିନ୍ ଗୁଡ଼ିକ ଗାଈ ଗୋରୁ ଖାଇଲେ ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରୁହେ। ତେଣୁ ଏଣେ ତେଣେ ଏଗୁଡ଼ିକ ସବୁ ଫିଙ୍ଗି ନଦେଇ ଏଗୁଡ଼ିକୁ ସାଇତି ରଖିଲେ ବା ବ୍ୟବହାର କଲେ ନିଶ୍ଚିତ ଭାବରେ ଏହା ଆମର ଅନେକ କାମରେ ଆସିବ। ତା ଛଡ଼ା ଠିକ୍ ମୂଲ୍ୟରେ ବ୍ୟବହାର ହୋଇପାରିବ। ଆମର ଶିଳ୍ପ କଳକାରଖାନାରେ ମଧ୍ୟ ଏହାକୁ ଇନ୍ଧନ ହିସାବରେ ଆମେ ବ୍ୟବହାର କରିପାରିବା। ଅନେକ ସମୟରେ କରତକଳ ହେଉ ବା ଅନ୍ୟାନ୍ୟ କଳକାରଖାନାରେ ଜାଳେଣୀ ଆବଶ୍ୟକ ହୋଇଥାଏ। ଏଇ ଯେଉଁ ଜାଳେଣୀର ଆବଶ୍ୟକତାର ପୂରଣ ପାଇଁ ଏଇ କଞ୍ଚାମାଲ ହିସାବରେ ଆମେ ମଧ୍ୟ ଏଗୁଡ଼ିକୁ ବ୍ୟବହାର କରିପାରିବା। ସୁତରାଂ ଆମର ଯେଉଁ କୃଷି କ୍ଷେତ୍ରରେ ଯେଉଁ ଅବଶେଷ ଗୁଡ଼ିକ ରହୁଛି, ସେଗୁଡ଼ିକର ସୁବିନିଯୋଗ ହେଲେ ନିଶ୍ଚିତ ଭାବରେ ଆମର ଅନେକ ଶକ୍ତି ଆମେ ସଂରକ୍ଷଣ କରିପାରିବା। ଆଉ ଦ୍ୱିତୀୟରେ ସେଗୁଡ଼ିକୁ ଏଣେ ତେଣେ ପକାଇ ଯେଉଁ ଆମର ପରିବେଶ ଯେଉଁ ପ୍ରଦୂଷିତ ହେଉଛି, ସେଥିରୁ ମଧ୍ୟ ଆମେ ରକ୍ଷା ପାଇପାରିବା। ଛତୁ ଚାଷ ପାଇଁ ନଡ଼ାଟିଏ ଆବଶ୍ୟକ ହୋଇଥାଏ, ତାହେଲେ ତାକୁ ପାଳ ହିସାବରେ ନ କରି ତାକୁ ବିଡ଼ା ବିଡ଼ା କରି କାଟି ତାକୁ ନଡ଼ାର ବିଡ଼ା ହିସାବରେ ତାକୁ ରଖିବାକୁ ପଡ଼ିବ, ତେବେ ଯାଇ ଛତୁ ଚାଷୀ ତାଙ୍କଠାରୁ କିଣିକି ନେବେ। କିନ୍ତୁ ପାଳ ହିସାବରେ କଲେ ସେମାନେ ନେବେ ନାହିଁ। ସେହିପରି ଭାବରେ ଆମର ମକାର, ମକା ନେଇଗଲା ପରେ ମକାର ଅବଶେଷକୁ ଆମେ ହାତୀ ଖାଦ୍ୟ ବା ପଶୁ ଖାଦ୍ୟ ହିସାବରେ ଆମେ ବ୍ୟବହାର କରିପାରିବା। ଏବେ ଦେଖାଯାଉଛି ହାତୀମାନଙ୍କର ଖାଦ୍ୟର ଘୋର ଅଭାବ ଦେଖାଯାଉଛି,
କିନ୍ତୁ ଆମେ ଯଦି ପ୍ରଚୁର ପରିମାଣରେ ଯେଉଁ ମକା ଚାଷ କରାଯାଉଛି ଯେଉଁ ଜିଲ୍ଲାମାନଙ୍କରେ, ସେ ଜିଲ୍ଲାମାନଙ୍କ ସହିତ ଯଦି ଜଙ୍ଗଲ ବିଭାଗ ସହିତ ସମ୍ପର୍କ ରକ୍ଷା କରନ୍ତି, ତାହେଲେ ମକାର ଗଛଟି ଚାଷୀ ହାତୀ ପାଇଁ ଖୁବ୍ ଜଣେ ଖୁବ୍ ଯେଉଁ ଆଦରର ଖାଦ୍ୟ ହାତୀ ପାଇଁ, ତେଣୁ ସେଗୁଡ଼ିକୁ ମଧ୍ୟ ସଂଗ୍ରହ କରି ଆମେ ହାତୀକି ଯୋଗାଇଲେ ହାତୀର ଖାଦ୍ୟର ଆବଶ୍ୟକତା ଭରଣ ହେବା ସହିତ ଯେଉଁ ଫସଲର ଅବଶେଷ ମକା ଗଛଟି ଏଣେ ତେଣେ ଚାଷୀଟି ନଷ୍ଟ କରିଦେଉଛି, ସିଏ ମଧ୍ୟ ଆଉ ସେପରି ନଷ୍ଟ ହେବ ନାହିଁ। ଏବଂ ତା ଛଡ଼ା ଚାଷୀ ଭାଇଟି ଦୁଇ ପଇସା ଆୟ ମଧ୍ୟ କରିପାରିବ, କେବଳ ମକାରୁ ଆୟ କରିବ ନାହିଁ, ମକାର ଗଛକୁ ବିକ୍ରି କରି ମଧ୍ୟ ସେ ଦୁଇ ପଇସା ଆୟ କରିପାରିବ। କୃଷି ଓ କୃଷକଙ୍କୁ ନେଇ ଆମର ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। जोखिम से निकल कर फसल आए सुरक्षित हो जाए। फसल बीमा से हर किसान अब आत्मनिर्भर हो जाए। अब सूखा पड़े या बाढ़ आ जाए कोई डर नहीं, अब ओले पड़े या कीट पतंगे फसल खा जाए कोई फिक्र नहीं, अब कैसी भी आपदा हमारी फसल पे आ जाए क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा। बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा। योजना से हर साल जुड़ रहे हैं 5 करोड़ से ज्यादा किसान, अब आपकी है बारी। नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण। फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण। प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार। ମୁଣ୍ଡ ଝାଳ ତୁଣ୍ଡରେ ମାରି ଆମ ଚାଷୀ ଭାଇଟି ଅନେକ ସାରା ସମସ୍ୟା ଓ ପରିଶ୍ରମ କରି ନିଜର କୃଷି କାର୍ଯ୍ୟ କରିଥାଏ, କିନ୍ତୁ ବହୁତ ସମୟରେ ଦେଖାଯାଏ ଚାଷରେ ବିଭିନ୍ନ ପ୍ରକାର ରୋଗପୋକ ସମସ୍ୟା ଦେଖାଯାଏ, ଯାହା ପାଇଁ କୀଟନାଶକର ପ୍ରୟୋଗ ହୁଏ। କିନ୍ତୁ ଜୈବ କୀଟନାଶକ କ'ଣ, ଜୈବ କୀଟନାଶକ ବ୍ୟବହାର କରି ସାଧାରଣତଃ ଫସଲକୁ ରୋଗପୋକ ଦାଉରୁ ସୁରକ୍ଷିତ କରାଯାଏ, ତେବେ ଚାଲନ୍ତୁ ଦେଖିବା ଜୈବ କୀଟନାଶକର ଉପାଦେୟତା କ'ଣ ରହିଛି, ଏହା ଉପରେ ଆଧାରିତ ଆମର ଏକ କାର୍ଯ୍ୟକ୍ରମଟିଏ। ପନିପରିବା ଚାଷରେ ଜୈବିକ କୀଟ ନିୟନ୍ତ୍ରଣ ପାଇଁ ଯେଉଁ ବ୍ୟବସ୍ଥା ରହିଛି ତା'ର ବହୁତ ଉପାଦେୟତା ରହିଛି। ସାଧାରଣତଃ ଚାଷୀ ଭାଇମାନେ ଯେତେବେଳେ ପନିପରିବା ଚାଷ କରିଥାନ୍ତି ଏକାଧିକ ବାର ରାସାୟନିକ କୀଟନାଶକ ପ୍ରୟୋଗ କରିଥାନ୍ତି। ପନିପରିବା ଏକ ଏଭଳି ଏକ ଫସଲ ବା ଜିନିଷ ଯେଉଁଟାକି ପ୍ରତ୍ୟେକ ଆମର ଲୋକ ବର୍ଷର ବର୍ଷ ଯାକ ବାରମ୍ବାର ଖାଇଥାନ୍ତି। ଯଦି ଆମେ ଚିନ୍ତା କରିବା ଆମର ଧାନ ବା ଗହମ ଚାଷ ଯେଉଁଥିରେ କି 2-3 ଥର ବିଷ ବା କୀଟନାଶକ ପ୍ରୟୋଗ କରାଯାଇଥାଏ, କିନ୍ତୁ ଆମେ ଯେତିକି ଭାତ ଖାଉଛେ ବା ଯେତିକି ରୁଟି ଖାଉଛେ ତା'ର ଯଥେଷ୍ଟ ଅଧିକ ପରିମାଣର ଆମେ ପନିପରିବା ବ୍ୟବହାର କରିଥାଉ। ଚାଷୀ ଭାଇମାନେ ଯେତେବେଳେ ବାରମ୍ବାର ସେମାନେ ବିଭିନ୍ନ ରାସାୟନିକ କୀଟନାଶକ ଏବଂ ତୃଣନାଶକ ତଥା ଆପଣଙ୍କ ଫିମ୍ପିନାଶକ ବ୍ୟବହାର କରିଥାନ୍ତି, ତା'ର ଅବଶିଷ୍ଟ ବିଷକ୍ରିୟାର ଅବଶିଷ୍ଟ ଅଂଶ ବହୁ ପରିମାଣରେ ପନିପରିବାରେ ରହିଥାଏ ବା ଫଳରେ ରହିଥାଏ। ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ଆମେ ଖାଉଥାଉ ସେଗୁଡ଼ିକ ଆମ ଶରୀର ବହୁତ ପ୍ରକାର କ୍ଷତି କରିଥାନ୍ତି, ଯାହାଫଳରେ ଆମକୁ କ୍ୟାନ୍ସର, ଚର୍ମରୋଗ, ଚୁଟି ଉପୁଡ଼ିଯିବା ଏବଂ ତା ସହିତ ଚମ ଧୂଡ଼ଧୂଡ଼ ହୋଇଯିବା, ମୁଣ୍ଡ ବିନ୍ଧିବା, ଏସିଡ଼ିଟି ହେବା, ଏଇଭଳିଆ ରୋଗ ଆମକୁ ଗ୍ରାସ କରିଥାଏ। ତେବେ ଆମେ କେତେଗୁଡ଼ିକ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ପଦକ୍ଷେପ ନେବା ତାହେଲେ କ'ଣ ହେବ ନା, ସେଥିରେ ଆପଣଙ୍କର ଜମିରେ ଆମର ବିଷ ପକାଇବାର ବିଶେଷ ଆବଶ୍ୟକତା ପଡ଼ିବ ନାହିଁ। କେତେବେଳେ ବିଶେଷ ଦିଗ ପ୍ରତି ଯଦି ଆମେ ଧ୍ୟାନ ଦେବା ତାହେଲେ ଆମର ପନିପରିବା ଫସଲରେ ରୋଗପୋକ ଲାଗିବାର ସମ୍ଭାବନା ବହୁତ କମିଯିବ। ତେଣୁ ସେଥିପାଇଁ ଆମେ ପ୍ରଥମେ ଚିନ୍ତା କରିବା ଯେ କେଉଁ କେଉଁ ଜିନିଷ ଆମେ କମ୍ ଖର୍ଚ୍ଚରେ ତିଆରି କରିପାରିବା, ଏବଂ ତାକୁ ଯଦି ଆମେ ଠିକ୍ ସମୟରେ ଜମିରେ ପ୍ରୟୋଗ କରିବା ତାହେଲେ ଆମ ଅଞ୍ଚଳରେ ରୋଗ ପୋକ ବିଶେଷ ଲାଗିବ ନାହିଁ। ତେଣୁ ଆମେ ଜାଣିନେବା, ପ୍ରଥମ ଜିନିଷ ହେଲା ଯେ ଆମେ ତାକୁ କହିବା ଯେ ଆମେ ତାକୁ କହୁଛେ ଯେ ଆମର ଗୋଟେ ଆଗ୍ନେୟାସ୍ତ୍ର ବୋଲି ଗୋଟେ ଜୈବିକ ଆମର କୀଟନାଶକ ଆମେ ପ୍ରସ୍ତୁତ କରିକି ବ୍ୟବହାର କରିପାରିବା। ତାପରେ ଆମେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିପାରିବା ଏବଂ ନିମାସ୍ତ୍ର ମଧ୍ୟ ପ୍ରୟୋଗ କରିବା। ପ୍ରାଥମିକ ଅବସ୍ଥାରେ ଆମେ ନିମାସ୍ତ୍ର ପ୍ରୟୋଗ କରିବା। ନିମାସ୍ତ୍ରର ଅର୍ଥ ହେଲା ନିମରୁ ପ୍ରସ୍ତୁତ ଜିନିଷ ଯେଉଁଟାକୁ ଆମେ ନିମାସ୍ତ୍ର କହୁଛେ। ସେଥିପାଇଁ ଲିମ୍ବ ପତ୍ର ଆମେ ସଂଗ୍ରହ କରିବା। ଲିମ୍ବ ପତ୍ରକୁ ଆମେ ଭଲ ଭାବରେ ବାଟି ଦେଇକି ତାକୁ ଯଦି ଆପଣ 10 ଲିଟର ଆପଣଙ୍କ ଦେଶୀ ଗାଈ ମୂତରେ ଗୋଟିଏ କେଜି ପତ୍ରର ବଟା, ଲିମ୍ବ ପତ୍ର ବଟା ଆମେ ତାକୁ ନେବା, ଏବଂ 10 ଲିଟର ଯେଉଁ ଆମର ପାଣିରେ ଫୁଟେଇକି ଆମେ ତାକୁ ଗୋଟେ ଟିଣରେ 10 ଲିଟର ଗୋମୂତ୍ର ଆମେ ଗରମ କରିବା, ଏବଂ ସେ ଗୋମୂତ୍ର ଯେତେବେଳେ ଗରମ ହୋଇଗଲା ସେତେବେଳେ ଆମେ ସେଥିରେ 0.5 କେଜି
ସେଥିରେ ମଧ୍ୟ ଆମେ ହଳଦୀ ଗୁଣ୍ଡ ଭଲ ହଳଦୀ ଗୁଣ୍ଡ ଆମେ ପକାଇ ପାରିବା ଏବଂ ଗୋଟିଏ କେଜି ପତ୍ରର ବଟା ଆମେ ଯେତେବେଳେ ତାକୁ ପକାଇବା ଯେତେବେଳେ ଦୁଇ ଉତ୍ତରା ହୋଇଗଲା ତାକୁ ଆମେ ଥଣ୍ଡା କଲା ପରେ ପରବର୍ତ୍ତୀ ଦିନ ତାକୁ ଆମେ ଥଣ୍ଡା ହେଲା ପରେ ଛାଣିକି ତାକୁ ଆମେ ବୋତଲରେ ରଖିବା ସେଥିରୁ 3-5 ml ଆମର ପାଣିରେ ଗୋଳେଇକି ଯଦି ଆମେ ଗଛକୁ ଉପରେ ସ୍ପ୍ରେ କରିବା ତାହେଲେ ସେଥିରେ କ'ଣ ହେବ ନା ଯେଉଁ ପୋକ ସେ ଗଛ ଦେହରେ ବା ପତ୍ରରେ ବସିବେ ସେମାନେ ସେ ପତ୍ରକୁ ଖାଇବେ ନାହିଁ ଯଦି ବି ସେ ଯାହା ଯେଉଁ ପତ୍ର ଯେଉଁ ପୋକ ଉପରେ ସେ ପଡ଼ିବ ନିମାସ୍ତ୍ର ପଡ଼ିବ ସେମାନଙ୍କୁ ମଧ୍ୟ ଭୋକ ହେବ ନାହିଁ ଯଦି ଭୋକ ହେବ ତାହେଲେ ସେମାନେ କମ୍ ଖାଇବେ ଏବଂ ସେମାନଙ୍କର ଅଣ୍ଡା ଦେବାର କ୍ଷମତା କମିଯିବ ଏବଂ ଯଦି ଅଣ୍ଡା ବି ଦେବେ ସେଥିରୁ ଛୁଆ ଫୁଟିବ ନାହିଁ ତା ସହିତ ଯଦି ପୋକଗୁଡ଼ିକ ଶୁକ ଅବସ୍ଥାକୁ ପଳାଇ ଆସିଥିବେ ଯେତେବେଳେ ନିମାସ୍ତ୍ର ତାଙ୍କ ଉପରେ ପଡ଼ିବ ସେମାନେ ଆଉ କାତି ଛାଡ଼ିବେ ନାହିଁ ବା ଯେଉଁଟାକୁ ଆମେ ମୋଲ୍ଟିଂ କହେ ତେଣୁ ଗୋଟିଏ ଅବସ୍ଥାରୁ ଆଉ ଗୋଟିଏ ଅବସ୍ଥାକୁ ସେମାନେ ଯାଇପାରିବେ ନାହିଁ ଯାହାଫଳରେ ପୋକ ରହିଲେ ମଧ୍ୟ ଆମର ଫସଲର କ୍ଷତି କରିପାରିବେ ନାହିଁ ତେଣୁ ସାମୂହିକ ଭାବରେ ଯଦି ପ୍ରତ୍ୟେକ ଚାଷୀ ଭାଇମାନେ ଆମର ଏଇ ନିମାସ୍ତ୍ରକୁ ପ୍ରୟୋଗ କରିବେ ତାହେଲେ ପ୍ରଥମ ହିସାବରେ ହେଲା ଆମର ଯେଉଁ ପୋକ ଆମ ଅଞ୍ଚଳକୁ ଆସିକି ଆମ କିଆରୀରେ ଆମ ଫସଲକୁ ଆଟାକ୍ କରନ୍ତି ସଂକ୍ରମିତ କରନ୍ତି ତାହେଲେ ତାହାର ସମ୍ଭାବନା କମିବ ଦୁଇରେ ହେଲା ନିମାସ୍ତ୍ର ପ୍ରୟୋଗ କଲା ପରେ ଆମେ ତୃତୀୟରେ ଚିନ୍ତା କରିବା ଯେ ଆମର ଆଗ୍ନେୟାସ୍ତ୍ର ଯଦି ଆମେ ଆଗ୍ନେୟାସ୍ତ୍ର ତିଆରି କରୁଛେ ତାହେଲେ ସେଥିରେ ହେବ କ'ଣ ନା ଆମେ ଆଉ ଦୁଇଟା ଜିନିଷ ମିଶାଇବା ସେଥିରେ ଲିମ୍ବ ପତ୍ର ସହିତ ଆମେ ଅଧ କେଜି ରସୁଣକୁ ଆମେ ବାଟିଦେବା ଭଲ ଭାବରେ ଛେଚିକି ତାକୁ ଆମେ ମିଶାଇବା ଏବଂ ନାଲି ଲଙ୍କା ରାଗ ନାଲି ଲଙ୍କା ଅଧ କେଜିକୁ ଆମେ ବାଟିକି ଆମେ ଯଦି ସେଥିରେ ଆମେ ମିଶାଇବା ଯେତେବେଳେ ଆମେ ପ୍ରସ୍ତୁତ କରୁଛେ ଲିମ୍ବ ପତ୍ର ବଟା ଅଦା ଆପଣଙ୍କର ଆପଣ ରସୁଣ ଅଧ କେଜିର ବଟା ତା ସହିତ କଞ୍ଚା ବା ଆପଣ ନାଇଁ ନାଲି ଲଙ୍କା ଯେଉଁ ରାଗ ନାଲି ଲଙ୍କାର ବଟା ସହିତ ଅଧ କେଜି ହଳଦୀ ଗୁଣ୍ଡ ଯେତେବେଳେ ଆମେ 10 ଲିଟର ଗୋମୂତ୍ର ସାଙ୍ଗରେ ଫୁଟେଇକି ଆମେ ତାକୁ ପୁଣି ଯେତେବେଳେ ଥଣ୍ଡା ହେବ ଆମେ ତାକୁ ସେହି ସମୟରେ ପୁଣି ଥଣ୍ଡା କରିକି ତାକୁ ଯଦି ଆମେ ରଖିବା ତାହେଲେ ସେଇଟା ହେଲା ଆପଣଙ୍କ ଆଗ୍ନେୟାସ୍ତ୍ର କାମ କରିବ ଯେଉଁ ସମୟରେ ଆପଣଙ୍କର ଯେତେବେଳେ ପୋକ ଯଦି ଆମର ପ୍ରାଥମିକ ଅବସ୍ଥାରେ ଯେତେବେଳେ ଆମେ ଲାଗୁଛି ତାକୁ ଯଦି ଆମେ ଲିଟର ପିଛା 3-5 ml ଗଛର ବଢ଼ନ୍ତି ଅବସ୍ଥା ଏବଂ ପୋକ ସଂଖ୍ୟାକୁ ଦେଖିକି ଯଦି ଆମେ ପ୍ରୟୋଗ କରିବା ତାହେଲେ କ'ଣ ହେବ ନା ଯାହା ଦେହରେ ଔଷଧ ପଡ଼ିବ ସେମାନେ ସେ ଫସଲ ଛାଡ଼ିକି ପଳେଇବେ ଏବଂ ସେମାନଙ୍କର ମଧ୍ୟ ପ୍ରାଦୁର୍ଭାବ କମିବ ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ ଦେଖାଏ କେତେ ନୂଆ ସପନ ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ ସବୁବେଳେ ବିଜ୍ଞାପନ ଆମ ପାଇଁ ଦିଏ ନୂଆ ଜ୍ଞାନ ନୂଆ ନୂଆ ପ୍ରୋତ୍ସାହନ କେତେ ନୂଆ ଜାଗରଣ କୃଷି ସୂଚନା କୃଷି ଦର୍ଶନ ଆମକୁ ଦେଇଛି ନୂଆ ଜୀବନ ବୁଝେ ଆମ ମନ କହେ ରାତି ଦିନ ଆମ କୃଷି ଦର୍ଶନ ଦେଖାଏ କେତେ ନୂଆ ସପନ ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ଶୁକ୍ରବାର ଦିନ କୃଷି ଦର୍ଶନରେ ପ୍ରସାରିତ ହୁଏ ଫୋନ୍ ଇନ୍ କାର୍ଯ୍ୟକ୍ରମ ଏହାଦ୍ୱାରା ଚାଷୀ ଭାଇଟି ସିଧାସଳଖ ନିଜ ସମସ୍ୟାକୁ ଆମ ବିଶେଷଜ୍ଞମାନଙ୍କୁ ପଚାରିପାରିବ ଏବଂ ସମାଧାନର ବାଟ ମଧ୍ୟ ପାଇପାରିବେ ତେବେ ଚଳିତ ସପ୍ତାହର ବିଷୟବସ୍ତୁଟି କହିଦେଉଛି ବିଷୟବସ୍ତୁଟି ହେଉଛି ମାଛ ପୋଖରୀ ପରିଚାଳନା ପ୍ରଶ୍ନ ପଚାରିବା ପାଇଁ 2 ନମ୍ବର ରହିଛି ଗୋଟିଏ ହେଉଛି 06742300138 ଯାହାକି ଦେୟଯୁକ୍ତ ନମ୍ବର ଅଟେ ଅନ୍ୟଟି ହେଉଛି 1800
3456742 जहाँकि देयमुक्त नंबर अटे। दर्शक बंधु आज तो समय हो जाइए कार्यक्रम को एठरे सारिबा, किंतु जीवा पूर्व आपण मानक अनुरोध करी आपण मैंने नियमित भाव आम कार्यक्रम को देखत एवं आपण मतामत आमको चिठी लिखतु। आमको चिठी लिखापी ठिकनाटी होउछि कृषि दर्शन मार्फत उपमहानिर्देशक दूरदर्शन केन्द्र भुवनेश्वर 751005। आम मेल आई डी होउछि kdbbsr@hotmail.com।